ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରଣାମ ଜଣାଉଅଛି। ଆସନ୍ତୁ, ଆମମାନେ ଗୋଟେ ବିଷୟ ଆଜି ଆଲୋଚନା କରିବା, ଯେଉଁ ବିଷୟ କି ଆମମାନେ ପ୍ରତ୍ୟେକ ଜାଣୁ, ତଥାପି ଆମମାନେ ସେଇ ବିଷୟ ଉପରେ ଟିକେ ଆଲୋଚନା କରିବା। ତାହା ହେଉଛି ପାପ କ'ଣ ଅଟେ ଆଉ ସେ ଆମମାନଙ୍କ ଭିତରେ କିପରି ପ୍ରବେଶ କରେ। ଆମମାନେ ସେଇ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ପ୍ରଥମେ ଦେଖିବା ପାପ କ'ଣ ଅଟେ। ପାପ ଗୋଟେ ଏମିତି ଜିନିଷ ଅଟେ, ଯାହାକି ସେ କ୍ୟାନ୍ସର ସ୍ୱରୂପ ଆମମାନେ ପାପକୁ ଭାବି ପାରିବା। ଆମମାନଙ୍କୁ ଯେପରି କ୍ୟାନ୍ସର ହୁଏ, ଯେଉଁମାନଙ୍କୁ ଆମମାନଙ୍କୁ କ୍ୟାନ୍ସର ହୁଏ, ହଠାତ୍ ଆମମାନଙ୍କୁ କ୍ୟାନ୍ସର ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରାସ କରେ ନାହିଁ। ଧୀରେ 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 ସିଏ ଆମମାନଙ୍କୁ ଗ୍ରାସ କରେ। କିପରି ଗ୍ରାସ କରେ? First stage, second stage, third stage, ଏହି ହିସାବରେ ସିଏ ଆମମାନଙ୍କୁ ଗ୍ରାସ କରେ। ପ୍ରଥମ ଷ୍ଟେଜ୍ ଯଦି ଆମମାନେ ଟ୍ରିଟମେଣ୍ଟ ହେବା, ପ୍ରଥମ ଷ୍ଟେଜ୍ରେ ଆମମାନେ ଯଦି ଡକ୍ଟର ଦେଖେଇବା, ତାହେଲେ ହୁଏତ ଆମମାନେ ଭଲ ହେଇପାରିବା। ଦ୍ୱିତୀୟ ଷ୍ଟେଜ୍ରେ ମଧ୍ୟ ଆମମାନେ ଭଲ ହେଇପାରିବା। ମାତ୍ର ତୃତୀୟ ଷ୍ଟେଜ୍ରେ ଆମମାନେ କୌଣସି ପ୍ରକାର ଭଲ ହେଇପାରିବା ନାହିଁ, କାରଣ କ୍ୟାନ୍ସର ଏମିତି ଗୋଟିଏ ଜିନିଷ, ଯାହାକି ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରା ଗ୍ରାସ କରି ନେଇଥାଏ। ଭାଇ ଭଉଣୀମାନେ, ଆମମାନଙ୍କର ପାପ ହେଉଛି ସେହି ପ୍ରକାରେ। ପାପ ହଠାତ୍ କାହାରି ଜୀବନକୁ ଆସେ ନାହିଁ, ବହୁଳ ମାତ୍ରାରେ ଆସେ ନାହିଁ। କିପରି ଆସେ? ଧୀରେ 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 ଅବସ୍ଥାରେ ଆମମାନଙ୍କ ଭିତରକୁ ପାପ ପ୍ରବେଶ କରେ। ଆଉ ଯେତେବେଳେ ଧୀରେ ଧୀରେ ଆମମାନଙ୍କ ଭିତରେ ପାପ ପ୍ରବେଶ କରେ, ସେତେବେଳେ ଆମମାନେ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା, ଆମମାନେ ପ୍ରାର୍ଥନା କରିବା, କୌଣସି ବିଷୟ ଯଦି ଆମମାନଙ୍କ ଆଜି କିଛି ଆମମାନେ ମନ୍ଦ ବିଷୟ କରିଛୁ କି ମନ୍ଦ କଥା କହିଛୁ କି ଅନ୍ୟାନ୍ୟ ଯାହା କିଛି ଆମମାନେ ମନ୍ଦ ଚିନ୍ତା କରିଛୁ, ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା, ତାଙ୍କୁ ଜଣେଇବା, ତାହେଲେ ହୁଏତ ଆମମାନେ କ୍ଷମା ପାଇପାରିବା। ଆଉ ଯଦି ବହୁଳ ମାତ୍ରାରେ କ୍ୟାନ୍ସର ପରି ପାପ ଯଦି ଆମ ଭିତରେ ପୂର୍ଣ୍ଣ ହୋଇଯାଏ, ତାହେଲେ କୌଣସି ପ୍ରକାର ଆମମାନଙ୍କ ପାଇଁ ହୁଏତ କ୍ଷମା ମିଳି ନପାରେ। ସେଥିପାଇଁ ଆମମାନେ ବାଇବେଲ ଦୁଇଟି ସ୍ଥାନରେ ଅଳ୍ପ ଅଳ୍ପ ଦେଖିବା। ପ୍ରଥମ ଦେଖିବା ଆଦି ପୁସ୍ତକ 3 ଅଧ୍ୟାୟ ତାର 4-5ରେ ଆମେ କ'ଣ ଦେଖୁଛେ? ସର୍ପ ନାରୀଙ୍କି କହିଲା, "ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ। ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।" ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠି ବାକ୍ୟ ପଢ଼ିଲୁ, ଦେଖିଲୁ, ଆମମାନଙ୍କ ଜୀବନରେ ପ୍ରଥମ ପାପ ହବାଠୁ ସୃଷ୍ଟି ହେଲା। ଆଉ ଯେତେବେଳେ ସର୍ପ ଖଳ ପ୍ରକୃତିର ସେ ଗୋଟେ ଜୀବ, ଯାହାକି ହବାଙ୍କ ନିକଟକୁ ଆସିଲା ଆଉ ତାଙ୍କୁ ଭୁଲାଇଲା ବୋଲି ଆମେ ବାଇବେଲରେ ଜାଣୁ। ଭୁଲାଇବା ଅର୍ଥ ସେ ତାଙ୍କୁ ମୋଟିଭେଟ୍ କରାଇଲା ଯେ ତମକୁ ଯେ ସଦାପ୍ରଭୁ ଏ ଫଳ ଖାଇବା ପାଇଁ ମନା କରିଛନ୍ତି, ଏହି ଫଳ ତୁମେ ଖାଇଲେ କେବେ ବି ମରିବ ନାହିଁ। ଆଉ କ'ଣ ହବ ନା ତୁମେ ଜ୍ଞାନ ପାଇବ ଆଉ ସଦାପ୍ରଭୁଙ୍କ ପରି ତୁମେ ହୋଇଯାଇପାରିବ। ମୋର ଭାଇ ଓ ଭଉଣୀମାନେ, ଆମମାନଙ୍କ ପାପ ଏହି ପ୍ରକାର ଆମମାନଙ୍କ ଜୀବନକୁ ପ୍ରବେଶ କରେ। ଧୀରେ ଧୀରେ ଆସେ, ତାହା ଆମମାନଙ୍କ ଭିତରେ ବହୁଳ ମାତ୍ରାରେ ବ୍ୟାପିଯାଏ। ଆଉ ଯେତେବେଳେ ପାପ ଆମମାନଙ୍କ ଭିତରେ ବ୍ୟାପିଯାଏ, ସେତେବେଳେ ଆମମାନଙ୍କ ପାଖରୁ ପ୍ରଭୁ ଦୂରେଇ ଯାଆନ୍ତି। କିପରି ଭାବରେ ଦୂରେଇ ଯାଆନ୍ତି? ଆମମାନେ ଦେଖିଛୁ, ଯେତେବେଳେ ଆମମାନଙ୍କ ପାପ ନିମନ୍ତେ ଆମମାନେ ଯେତେବେଳେ ପାପ କଲୁ, ଆମମାନେ ଯେତେବେଳେ ମନ୍ଦ କାର୍ଯ୍ୟ କଲୁ, ଯେତେବେଳେ ପାପରେ ବୁଡ଼ି ରହିଥିଲୁ, ଆଉ ଆମମାନଙ୍କୁ ସେଇ ପାପର ଉଦ୍ଧାର କରିବା ପାଇଁ ଆମମାନଙ୍କ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଲେ। ଆଉ ଆମମାନଙ୍କର ପାପ ବହି ନେଇ ସିଏ ଆମମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ। ଯେଉଁ ମୃତ୍ୟୁ କି ଆମମାନଙ୍କୁ ପାଇବା ପାଇଁ ଥିଲା ଆଉ ଯେଉଁ ଶାସ୍ତିକି ଆମମାନେ ପାଇବା କଥା, ଆଉ ସେଇ ମୃତ୍ୟୁର ଆଉ ସେଇ ମୃତ୍ୟୁ ଆଉ ସେଇ ଶାସ୍ତିକୁ ସେ ନିଜ ଉପରେ ଗ୍ରହଣ କରିନେଲେ। ମୋର ଭାଇ ଭଉଣୀମାନେ, ଏଠି ମୁଁ ଗୋଟିଏ ପଦ ଆପଣଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହୋଇଛନ୍ତି, ଯେତେବେଳେ ସେ ମରିବା ପାଇଁ ଯାଉଛନ୍ତି, ଆଉ ସେତେବେଳେ ସେ କହୁଛନ୍ତି ଯେ "ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" ଆମେ କ'ଣ ଦେଖିବା ପାଇଁ ପାଇଲୁ? ଆଉ ଯେତେବେଳେ ଯୀଶୁ ମୃତ୍ୟୁ ହେଉଛନ୍ତି, ସେ ମରୁଛନ୍ତି, ସେତେବେଳେ ପିତା ତାଙ୍କ ନିକଟରୁ ଦୂରେଇ ଯାଉଛନ୍ତି ଆଉ ତାଙ୍କୁ ଛାଡ଼ି ଦେଉଛନ୍ତି। ମୋର ଭାଇ ଭଉଣୀମାନେ, ଆମମାନେ ପାପ କଲୁ, ଆମମାନେ ମନ୍ଦ କାର୍ଯ୍ୟ କଲୁ। ଯେଉଁ ଶାସ୍ତି ଆମେ ଭୋଗିବା କଥା, ସେଇ ଶାସ୍ତି ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଭୋଗିଲେ। କିନ୍ତୁ ଯେତେବେଳେ ଆମ ପାପ ନେଇକି ସେ କ୍ରୁଶ ଉପରେ ମରିଲେ, ସେତେବେଳେ ଆମେ ଦେଖୁଛୁ ଆଉ ଈଶ୍ୱର ତାଙ୍କୁ ବା ତାଙ୍କର ପିତା ତାଙ୍କୁ ପରିତ୍ୟାଗ କରିଦେଉଛନ୍ତି। କାହିଁକି ପରିତ୍ୟାଗ କରୁଛନ୍ତି ନା ଆମମାନଙ୍କର ପାପ ହେତୁ ସିଏ ନିଜ ଉପରକୁ ଆମମାନଙ୍କ ପାପ ସବୁ ନେଇଗଲେ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମମାନେ ଏଇ ବାକ୍ୟ ପ୍ରତି ଧ୍ୟାନ ଦେବା, ଏଇ ବାକ୍ୟ ପ୍ରତି ସତର୍କ ହେବା, ଆମମାନେ ଯେପରି କୌଣସି ପ୍ରକାରେ ଆମମାନଙ୍କ ଭିତରେ ପାପ ପ୍ରବେଶ ନ କରେ। ଆମମାନେ ଆଉ ଗୋଟେ ଜାଗାରେ ଦେଖିବା ପାଇଁ ପାରୁଛୁ, ମାଥ୍ୟୁ 26 ଅଧ୍ୟାୟ ତାର 35 ପଦରେ ଏହିପରି ଲେଖାଯାଉଛି। ପିତର ତାହାଙ୍କୁ କହିଲେ, "ଯଦ୍ୟପି ମୋତେ ଆପଣଙ୍କ ସଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ହେଁ ଅସ୍ୱୀକାର କରିବି ନାହିଁ।" ସମସ୍ତ ଶିଷ୍ୟ ମଧ୍ୟ ସେହି ପ୍ରକାର ଆମେ କହିଲେ। ଏଠି ପିତରଙ୍କ ମଧ୍ୟ ବିଷୟରେ ଦେଖିଲୁ, ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି ଯେ ହେ ପିତର, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ଆଉ ସେଠି ପିତର କହୁଛନ୍ତି ଯେ ହେ ପ୍ରଭୁ, ଯଦି ଆପଣଙ୍କ ସହିତ ମୋତେ ମରିବାକୁ ବି ହୁଏ, ତେବେ ମୁଁ ଆପଣଙ୍କ ସହିତ ମରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ପ୍ରକୃତରେ ଭାଇମାନେ, ଆମେ କ'ଣ ଦେଖିବା ପାଇଁ ପାରୁଛୁ? ପ୍ରକୃତରେ ଯେତେବେଳେ ଯୀଶୁଙ୍କୁ ଶାସ୍ତି ଦିଆଯାଉଛି, ତାଙ୍କୁ ପ୍ରହାର ଦିଆଯାଉଛି, କଷ୍ଟ ଦିଆଯାଉଛି, ଯନ୍ତ୍ରଣା ଦିଆଯାଉଛି, ଆଉ ସେଇ ସମୟରେ ପିତର ଦେଖୁଛନ୍ତି, ଆଉ କାଳେ ପିତର ଧରା ପଡ଼ିଯିବ ବୋଲି, ତାଙ୍କ ସାଙ୍ଗରେ ଥିଲେ ବୋଲି, ଆଉ ସେ ଡରି ଯାଉଛନ୍ତି। ଆଉ ତାଙ୍କ ଜୀବନରେ ପାପ ସେଇ ସମୟରେ ପ୍ରବେଶ କରୁଛି, ଶୈତାନ ତାଙ୍କ ଜୀବନରେ ସେଇ ସମୟରେ ପ୍ରବେଶ କରୁଛି। ଆଉ ସେତେବେଳେ ପିତର କ'ଣ କରୁଛନ୍ତି ନା, କୁକୁଡ଼ା ଡାକିବା ପୂର୍ବରୁ ଯେପରି ଯୀଶୁ ତାକୁ କହିଥିଲେ, ପିତର, ତୁମେ ତ ଅସ୍ୱୀକାର କରିବ, ଆଉ ଠିକ୍ ଭାଇ ଓ ଭଉଣୀମାନେ, ପିତର ସେଇ ପ୍ରକାର ଅସ୍ୱୀକାର ତାଙ୍କୁ କରୁଛନ୍ତି। ତେଣୁ ଆମମାନେ ଆଜି ନିଜ ନିଜ ସତର୍କ ହବା, ଜାଗ୍ରତ ହବା। ଆମମାନେ ଯେପରି ପାପ ଯେପରି କୌଣସି ପ୍ରକାର ଆମମାନଙ୍କ ଭିତରକୁ ନ ଆସେ। ଆମମାନେ ପ୍ରଥମରେ ଆଲୋଚନା କଲୁ, ପାପ ଗୋଟିଏ କ୍ୟାନ୍ସର। ସେ ଧୀରେ ଧୀରେ ଆମମାନଙ୍କୁ ଏପରି ଗ୍ରାସ କରେ, ଯାହାକି ଆମମାନଙ୍କୁ ପ୍ରଭୁଙ୍କ ନିକଟରୁ ଦୂରେଇ ଦେବା ପାଇଁ ସେ ଚେଷ୍ଟା କରେ। ଆଉ ଆମମାନେ ଦେଖିଲୁ, ଯୀଶୁଙ୍କୁ ଯେପରି, ଯୀଶୁଙ୍କୁ ଯେତେବେଳେ କ୍ରୁଶାର୍ପିତ କରାଯାଉଛି, ତାଙ୍କୁ ମାରି ଦିଆଯାଉଛି ଆମ ପାପ ପାଇଁ, ଆଉ ପିତା ତାଙ୍କୁ ପରିତ୍ୟାଗ କରିଦେଉଛନ୍ତି। ଆଉ ସେଇ ତୁଳନାରେ ଭାଇ ଓ ଭଉଣୀମାନେ, ଆମମାନେ କିଛି ନୁହେଁ, ଧୂଳି ମାତ୍ର। କିନ୍ତୁ ଆମେ ଚେଷ୍ଟା କରିବା, ନିଜ ନିଜକୁ ପରିବର୍ତ୍ତନ କରିବା। ପାପମୟ ଜୀବନ ନୁହେଁ, ଆମମାନେ ପ୍ରଭୁଙ୍କ ଆଶୀର୍ବାଦମୟ ଜୀବନ କାଟିବା ପାଇଁ ନିଜ ନିଜକୁ ଚେଷ୍ଟା କରିବା ଆଉ ଯତ୍ନବାନ ହେବା। ତେଣୁ କରିକି ଆମମାନେ ଯେଉଁ ବାକ୍ୟ ଆଜି ପଢ଼ିଲୁ, ଯାହା ଶୁଣିଲୁ, ମୋର ବିଶ୍ୱାସ ଏବଂ ଭରସା, ଆମମାନେ ଶ୍ରୋତା ମାତ୍ର ହେବା ନାହିଁ, ଖାଲି ବାକ୍ୟ ଆମେ ଶୁଣିବା ନାହିଁ, ଖାଲି ବାକ୍ୟ ଆମେ ପଢ଼ିବା ନାହିଁ, ମାତ୍ର ତାହା ଯେପରି ଆମେ କାର୍ଯ୍ୟକାରୀ କରିବା ପାଇଁ ପାରିବା, ସେଇ ପ୍ରକାର ଆମେ ନିଜ ନିଜକୁ ଯତ୍ନବାନ କରିବା। ତେଣୁ ଆସନ୍ତୁ, ଆମେ ପ୍ରତ୍ୟେକ ବାକ୍ୟ ପ୍ରତି ଜୀବନ କାଟିବା ପାଇଁ ଚେଷ୍ଟା କରିବା, ଆଉ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରିବେ। ଧନ୍ୟବାଦ। Yeah.